ନିଶ୍ଚିତ ଭାବରେ ଲୋକଙ୍କର ମାନେ ବିଜେପି ଶକ୍ତି ଲୋକଙ୍କ ପାଖରେ ଅଛି। ଲୋକ ଆଜି ଦେଖେଇଲେ ତାଙ୍କର ଶକ୍ତି ବିଜେପି ପାଇଁ କେତେ ଅଛି, ତାଙ୍କ ପ୍ରେମ କେତେ ଅଛି। ଆଉ ଜନସମୁଦ୍ରକୁ ଦେଖି ମୁଁ ବି ମାନେ ଉତ୍ଫୁଲ୍ଲ ହେଇଯାଇଛି, ଉତ୍ଫୁଲ୍ଲ ହେଇଯାଇଛି, ବହୁତ ଖୁସି ଲାଗୁଛି। ଗତକାଲି ମୁଁ ମାନେ ମୁହୂର୍ତ୍ତ ଅନୁଯାୟୀ କାଲି କରିଥିଲି। ଆଜି ଲୋକଙ୍କର ଆଶୀର୍ବାଦ କେତେ ଅଛି, ଲୋକଙ୍କର ପ୍ରେମ କେତେ ଅଛି ବିଜେପି ପାଇଁ, ମୋ ପାଇଁ ମାନେ ଦେଖିବା ପାଇଁ ଆଜି ଲୋକଙ୍କ ସାଙ୍ଗରେ ମିଳିମିଶିକି ତାଙ୍କର ଆଶୀର୍ବାଦ ଆଜି ନମିନେସନ ଦେଇଛି। ଯଦି ଜିତିବି ବାଲାଗି ନିର୍ବାଚନ ମଣ୍ଡଳର ବହୁତ ମାନେ ପ୍ରୋବ୍ଲେମ୍ସ ଅଛି। ଏକ ହଉଛି ଜମ୍ବାପୁର ପ୍ରୋଜେକ୍ଟ, ଦ୍ୱିତୀୟଟା ହଉଛି ବାଇପାସ୍ ରୋଡ, ତୃତୀୟଟା ହଉଛି କଲେଜ ୟୁନିଭର୍ସିଟି କରିବାର, ଚତୁର୍ଥଟା ହଉଛି ରେଲୱେଟାକୁ ଆମେ ଏକ୍ସଟେନସନ କରିବାର ଅଛି ତେରୁବାଲି ପର୍ଯ୍ୟନ୍ତ, ତେରୁବାଲି ପର୍ଯ୍ୟନ୍ତ ଇଏ କରିକି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରିବାର ଅଛି ଗଜପତି ଜିଲ୍ଲାକୁ। ଆଉ ଏମିତି ଆହୁରି ଯେଉଁଟା ଯେଉଁଟା ମେଡିକାଲ କଲେଜଟା ଯେଉଁଟା ସାଙ୍କ୍ସନ ହେଇକି ରହିଯାଇଛି, ପେଣ୍ଡିଂ ରହିଛି, ସେଇଟା ବି ମାନେ କରିବା ପାଇଁ ମାନେ ନିଷ୍ପତ୍ତି ନେଇଛୁ। ଆଉ ମନ୍ଦିର ଯଦି ପରମିଶନ ଦେବ ଜଗନ୍ନାଥ ମନ୍ଦିର, 3 ବର୍ଷ ଟାଇମ୍ ମୋତେ ଦେଲେ 3 ବର୍ଷ ଭିତରେ ମାନେ କେତେ କୋଟି ଖର୍ଚ୍ଚ କରିବାର ଦାୟିତ୍ୱ ମୋର ବୋଲିକି ମୁଁ ପ୍ରସିଦ୍ଧ ଦେଉଛି। କିନ୍ତୁ ଭଗବାନ ଯଦି ଜଗନ୍ନାଥ ମାନେ ଆଶୀର୍ବାଦ କରିବେ ମୋତେ ମିଳିବ, ନିଶ୍ଚିତ ଭାବରେ ମୁଁ କରିବି ବୋଲି ଆଶା କରୁଛି। ଆସିଲେ ବି କରିବି, ଜିତିଲେ ବି କରିବି। ଆଉ ଆପଣ ମାନେ ତ ନିଜେ ଦେଖୁଛନ୍ତି, ନିଜେ କ୍ୟାମେରା ଲଗାଉଛନ୍ତି, ନିଜେ ଭାଇରାଲ କରୁଛନ୍ତି, ଆଉ ମୁଁ କଣ କହିବି? କେତେ ଶକ୍ତି ବଢୁଛି କଣ ଆପଣ ମାନେ ଜାଣିବେ? ଆପଣ ମାନେ ଯୋଉଟା ଦେଖୁଛନ୍ତି ଆମେ ଦେଖୁଛୁ ନା।